ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତର ଭଲ ଗ୍ରାମର ଧର୍ମେନ୍ଦ୍ର ମୁର୍ମୁଙ୍କ ପୁତ୍ର ବାବୁଲାଲ ମୁର୍ମୁଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ବାବୁଲାଲ ଜଳେଶ୍ୱରରେ ଏକ ଘରେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ସେ ତାଙ୍କ ମାଆଙ୍କ ସହିତ ଜଳେଶ୍ୱରରେ LIC ଅଫିସ୍ ପାଖରେ ଏକ ଘରେ ଭଡ଼ା ନେଇ ରହୁଥିଲେ। ଗତ ଗୁରୁବାର ଦିନ ସକାଳେ ତାଙ୍କ ମାଆ ପୁଅକୁ ଖାଇବାକୁ ବାଢ଼ି ଦେଇ କାମକୁ ବାହାରି ଯାଇଥିଲେ। କାମରୁ ଫେରି ଘର ସାରା ବାବୁଲାଲକୁ ଖୋଜିଥିଲେ। ଶେଷରେ ସେମାନେ ଅନ୍ୟ ଏକ ରୁମ୍ରେ ଝୁଲନ୍ତା ଅବସ୍ଥାରେ ବାବୁଲାଲକୁ ଦେଖିଥିଲେ ଏବଂ ସେହି ମୃତଦେହରେ ରକ୍ତ ଏବଂ ସ୍ଥାନେ ସ୍ଥାନେ କିଛି ଦାଗ ଥିଲା ଏବଂ ତା'ର ଯୌନାଙ୍ଗରୁ ରକ୍ତ ମଧ୍ୟ ଲାଗିଥିଲା। ତେଣୁ ହତ୍ୟା ବୋଲି ଆଶା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ମୟୂରଭଞ୍ଜ ସାଂସଦ ବେଶେଶ୍ୱର ଟୁଡୁ ମୃତକଙ୍କ ମାମୁଁ ଆସି ପହଞ୍ଚି ମାଆଙ୍କୁ ହସ୍ତାନ୍ତରିତ କରିଥିଲେ। ଘଟଣାସ୍ଥଳରେ ମୟୂରଭଞ୍ଜ ସାଂସଦ ବେଶେଶ୍ୱର ଟୁଡୁ ଆସି ପହଞ୍ଚି ମାଆଙ୍କୁ ହସ୍ତାନ୍ତର କରିଥିଲେ। ପ୍ରଥମ ତରଜମା।